ଅନୁରାଧା ଭାବିଥିଲା, ମୋ ପରି ଅନ୍ଧ ଝିଅଟିକୁ କିଏ ବା ଭଲ ପାଇବ? ସେଦିନ ଅନୁରାଧା କଲେଜ ସାରି ଘରକୁ ଫେରିବା ସମୟରେ ରାସ୍ତାର ଗୋଟିଏ ପଥର ଉପରେ ତା ପାଦ ପଡି ତଳେ ପଡିଗଲା। ଠିକ ସେହି ସମୟରେ ଜଣେ ଯୁବକ ଆସି ତା ଘରେ ଛାଡି ଆସିଥିଲା। ଯିବା ସମୟରେ ଅନୁରାଧା ଯୁବକଟିର ନାଁ ପଚାରିଥିଲା। କହିଲା ତା ନାଁ ଅମ୍ଳାନ। ଅଳ୍ପ ଦିନ ଭିତରେ ଅନୁରାଧା ଆଉ ଅମ୍ଳାନର ଫ୍ରେଣ୍ଡସିପ ଖୁବ ବେଶୀ ହେଇଗଲାଣି। 6 ବର୍ଷ ବିତିଗଲା। ଆଜି ଅନୁରାଧାର ଆଖିର ଅପରେସନ। ଡାକ୍ତର ବାବୁ ଅନୁରାଧାକୁ ପଚାରିଲେ, ତୁମ ଆଖିର ପଟି ଖୋଲିବା ପରେ ତୁମେ କାହାକୁ ପ୍ରଥମେ ଦେଖିବାକୁ ଚାହଁ? ସେଇ ମଣିଷକୁ ଯାହା ପାଇଁ ଆଜି ମୁଁ ଏ ଦୁନିଆକୁ ଦେଖିବି। ପଟି ଖୋଲିବା ପରେ ଅମ୍ଳାନ ଗୋଲାପ ଫୁଲଟିଏ ହାତକୁ ଦେଇ କହିଲା ସେ ତାକୁ ଖୁବ ଭଲ ପାଏ ଆଉ ବାହା ହେବାକୁ ଚାହେଁ। ଅନୁରାଧା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଅମ୍ଳାନର ଦୁଇ ଆଖି ଚାଲିଯାଇ ବର୍ତ୍ତମାନ ସେ ଅନ୍ଧ। ଉଚ୍ଚ ସ୍ୱରରେ ଅନୁରାଧା କହିଲା, ମୁଁ ମୋର ଜୀବନକୁ ପୁଣି ଥରେ ଅନ୍ଧକାର କରିପାରିବିନି। ତୁମ ସହ ସାରା ଜୀବନ ରହିପାରିବିନି ଅମ୍ଳାନ। କିଛି ବି ନ କହି ଅମ୍ଳାନ ନୀରବରେ ସେଠୁ ଚାଲିଗଲା। ଅନେକ ବର୍ଷ ପରେ ଅନୁରାଧା ଗୋଟିଏ ଚିଠି ପାଇଲା। ଲେଖା ଥିଲା, ତୁମେ ଯୋଉଠି ବି ଅଛ ଭଲରେ ଥାଅ ଅନୁରାଧା, ମୁଁ ଦେବା ଆଖିର ଯତ୍ନ ନେଉଥିବ।